ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା class 5 science, chapter number 13, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ପୁନଃଚକ୍ରଣ। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଉଛି। ଏଗୁଡ଼ିକୁ ଆମେ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କହିଥାଉ। Green dustbin. Green ଡଷ୍ଟବିନ୍ରେ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯିବ, ସେଗୁଡ଼ିକ ଗ୍ରୀନ୍ ଡଷ୍ଟବିନ୍ରେ ପକାଯାଇଥାଏ, ଯେଉଁଟାକି ଗାତ କରି ପରେ ପୋତି ଦିଆଯାଇଥାଏ। ୟେଲୋ ଡଷ୍ଟବିନ୍ ପୁନଃଚକ୍ରଣ, ପୁନଃ ବ୍ୟବହାର ଯୋଗ୍ୟ, ଯେଉଁଟାକି ମାଟିରେ ମିଶିବ ନାହିଁ କିନ୍ତୁ ପୁନଃ ବ୍ୟବହାର ହୋଇପାରିବ, ସେଗୁଡ଼ିକ ୟେଲୋ ଡଷ୍ଟବିନ୍ରେ। ରେଡ୍ ଡଷ୍ଟବିନ୍ରେ ପୁନଃ ବ୍ୟବହାର ଅଯୋଗ୍ୟ, ଯେଉଁଟାକି ପୁନଃ ବ୍ୟବହାର ହୋଇପାରିବ ନାହିଁ କିମ୍ବା ମାଟିରେ ମିଶିପାରିବ ନାହିଁ, ସେଗୁଡ଼ିକ ରେଡ୍ ଡଷ୍ଟବିନ୍ରେ ପକାଯାଇଥାଏ। ପାଇଖାନା, ଗୋଶାଲା, ଗୁହାଳରୁ ଯେଉଁ ଆବର୍ଜନା ବାହାରିଥାଏ, ସେଗୁଡ଼ିକରୁ ଜୈବିକ ବାଷ୍ପ ଓ ସାର ପ୍ରସ୍ତୁତ କରାଯାଏ। ନେକଚାନ୍ଦ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି ଆବର୍ଜନାରୁ। ତାଲଚେରରେ ତାପଜ ବିଦ୍ୟୁତ କାରଖାନା, ଅନୁଗୁଳରେ ଆଲୁମିନିୟମ କାରଖାନା ଓ ରାଉରକେଲାରେ ଇସ୍ପାତ କାରଖାନା ରୁ ବାହାରୁଥିବା ଇସ୍ପାତ କାରଖାନାରୁ ଖାତ ସ୍ମାଗ ବାହାରିଥାଏ ଓ